तो हेलो गाइस, स्वागत है हमारा न्यू ब्लॉग से। आप देखते हैं मिस्टर राजल डैम ଓଡ଼ିଆ ବ୍ଲଗ୍ସ। ଦେଖନ୍ତୁ, ଆମେ ଯାଉଛେ ଏବେ ସିଂହନାଥ ବାବା ପୀଠକୁ ଓ ଆମେ ଏବେ ବ୍ରିଜ୍ ଉପରେ ଅଛେ ଆଉ 2 କିଲୋମିଟର ପରେ ସିଂହନାଥ ପୀଠ। ଦେଖନ୍ତୁ, ବାବାଙ୍କ ପୀଠ ପହଞ୍ଚିବାରେ ଆମକୁ ଟିକେ ଥୋଡ଼ା ଲେଟ୍ ହେବ। ବାବାଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଲୋକେସନ୍। ଦେଖନ୍ତୁ, ଭାଇମାନେ ଫେରିକି ଆସିଲେଣି ବି ସିଂହନାଥ ବାବା ପୀଠରୁ ଓ ସିଂହନାଥ ବାବାଙ୍କ ପୀଠ ସେଇ ଯେଉଁ ପାହାଡ଼ ଦେଖାହେଉଛି, ସେଇଠି ଅଛି। ଆପଣଙ୍କୁ ମୁଁ ଦେଖେଇ ପାରିବି ନାହିଁ ଏବେ, ଆଉ ଟିକିଏ ଆଗକୁ ଗଲେ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇଦେବି। ଏବେ ଦେଖନ୍ତୁ, ଏଇଠି ଓ ନଦୀଟି ବହୁତ ବଡ଼ ହୋଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଲୋକ ପରେ ସେଇ ଯୋଉ ଟ୍ରି ବ୍ରିଜର ସେକେଣ୍ଡ ବ୍ରିଜଟାରେ କେତେ ଲୋକ ଅଛନ୍ତି ସେଠି ନା। ଓ ଆଗରେ ବି କେତେ ଲୋକ ଆମର ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ମୋ ବାବା ମୋତେ ଛାଡ଼ି ଛାଡ଼ି ପଳଉଛନ୍ତି ଆଗରେ, ମୁଁ ପଛରେ ରହିଯାଉଛି। हंसी आई ना? रोने की बात है क्या? चलो, अभी तो है सिंहनाथ बाबा का पीठ। ଆପଣମାନେ ଭାବୁଥିବେ, ସିଂହନାଥ ପୀଠ କେଉଁଠି, କାହିଁକି ଏତେ ସାରା ଲୋକ ଏଠିକି ଯାଉଛନ୍ତି ଓ ଏତେ ବଡ଼ ନଦୀ ସେଠି କେଉଁଠି ଆସିଲା ଓ ଭିତରେ ସିଂହନାଥ ବାବା ବି ଓ ଆଜି କାହିଁକି ଏତେ ଲୋକ ସାରା ଯାଉଛନ୍ତି ସେଠିକି, କ'ଣ ଭାବୁଥିବେ ଆପଣ? ଭାବୁଥିବେ ନା ନାଇଁ? ଓ କହିବାକୁ ଚାହୁଁଛି ଯେ ଆଜି ହେଉଛି ମକର ମେଳା। ସେଠି 3 ଦିନ ଧରି ଯାତ୍ରା ହେବ ଓ ଆମେ ଯାଉଛୁ। ଦେଖ କେତେ ଲୋକ ଏଇଠି ରହୁଛନ୍ତି। यहाँ से लाइन शुरू हुआ है। ହଉ, यहाँ ଚାଲ पर खत्म ଯିବା। हुआ है। ଦେଖିବା, ଯେତେ ଲୋକ ହୁଅନ୍ତୁ, ବାବାଙ୍କୁ ତ ଦର୍ଶନ କରିକି ଯିବା ଯେହେତୁ ଆସିଛି। यहाँ पर ହଉ ଚାଲ। हमारे ଆଉ ଭାବୁଥିବେ ଆପଣ, ଏଇ ବ୍ରିଜଟା କେଉଁଠି, ନାଇଁ କି? ଏଇ ବ୍ରିଜଟା ହେଉଛି ବା ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କି ପଞ୍ଚାୟତ ସମିତିର ବୈଦେଶ୍ୱର ଗ୍ରାମରୁ ତୃଣପୁର ଗ୍ରାମ ସଂଯୋଗ କରୁଥିବା ଏକ ବଡ଼ longest bridge of Odisha, longest bridge of Odisha। और ଏଇଟା ମାନ୍ୟତା ପାଇଛି ଓ ଆମେ ଦେଖିବା ବାବାଙ୍କୁ। ଏତେ ଲୋକ ହେଲେ ତଥାପି ଚାଲ ଯିବା ଦେଖିବାକୁ। ଆଉ ସେକେଣ୍ଡ ବ୍ରିଜ୍ ଆମେ ଆସିକି ଏବେ ପାଦ ଦେଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବଡ଼ମ୍ବା ସାଇଡ଼୍। ଏପଟେ ବି ଲୋକ ଆସୁଛନ୍ତି। ଆଉ ଦେଖନ୍ତୁ, ଲୋକ ଆଗରେ ବି ଅଛନ୍ତି, ଫେରୁଛନ୍ତି ଲୋକ, ବସୁଛନ୍ତି ବି ଲୋକ। ଏବେର ଟାଇମ୍ 3:30 ପ୍ଲସ୍ ହେଇଗଲାଣି। ଦେଖନ୍ତୁ କେତେ ଲୋକ ଅଛନ୍ତି, 3:30 ପ୍ଲସ୍ ବି ଆଉ ଚାଲିଛନ୍ତି ତ ଆମକୁ। ହୋ ଚାଲ ତୁ ଯିବା ଦେଖିବା। ଆଉ ଏପଟରୁ ବି ବଡ଼ମ୍ବା ସାଇଡ଼ରୁ ବି ଲୋକ ଆସୁଛନ୍ତି। ବ୍ରିଜ୍ ଉପରେ, ବ୍ରିଜ୍ ତଳେ ବି ଲୋକ ଆସୁଛନ୍ତି। ବାବା ତ ଚାଲିଛନ୍ତି ଆଗରେ, ମୁଁ ତାଙ୍କ ପଛ ପଛେ ଚାଲିଛି। ଆଉ ଚାଲ ଯିବା ଦେଖିବା। ଲୋକ ଫେରୁଛନ୍ତି ଅଳ୍ପ, ବସୁଛନ୍ତି ଅଳ୍ପ। और यहाँ से तो लाइन शुरू हुआ। चलो देखते हैं कितना समय के बाद हमारा पाली आता है बाबा का दर्शन करने के लिए। चलो, थोड़ा वेट कर लेंगे बाबा का लिए। देखो, इस साल यात्रा का पदा भी ଏତେ ଫୁଲଫିଲ୍ ଲୋକ ଯେ ଲାଗୁଛି 4 ଲାକ୍ସ, 5 ଲାକ୍ସ ହେଇଛି, 4 ଲାକ୍ସ ଟୁ 5 ଲାକ୍ସ। କେତେବେଳେ କେଜାଣି ଆମର ସମୟ ପଡ଼ିବ। ଓ ଲୋକ କୁଲା ଫୁଲା ବି କିଣିକି ଆଣୁଛନ୍ତି ସେଥିରେ। ଓ ଦେଖନ୍ତୁ, ବ୍ରିଜ୍ ଉପରେ କେତେ ଲୋକ। ଆମେ ଆଜି ବଞ୍ଚିବୁ ନା ମରିବୁ ଠିକ୍ ନାହିଁ। ବୋପା ମା, इतना ଲୋକ, କ'ଣ କରିବୁ ଭାଇରେ? ଓହୋ, କ'ଣ ହେଲା ରେ? ଓ ଭାଇରେ, ରକ୍ଷା କର, ରକ୍ଷା କର, ରକ୍ଷା କର ହେ ଭାଇରେ। ଓ ଗଡ୍। ଭାଇମାନେ, ଆପଣ ଭାବୁଛନ୍ତି କି ମୁଁ ବି ସେଇ ଗହଳି ଭିତରେ ଥିଲି, ମୁଁ ବି କ'ଣ ଦେଇଥିଲି, ଜାଣିଛ ନା ନାଇଁ? ଭଗବାନ ସିଂହନାଥ ବାବା ରକ୍ଷା କରି ଆଣିଲା ମୋତେ। ବାବାଙ୍କୁ କୋଟି କୋଟି ପ୍ରଣାମ। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା। ମୁଁ ବି ସେଇ ଗହଳି ଭିତରେ ଥିଲି, ମୁଁ ବି ଆଉ ବଞ୍ଚିକି ଆସିପାରିନି। ଓ ଟୁ ଡେଟ୍ସ ଭାବୁଛି ମୁଁ ତ ମୁଁ। ଦେଖନ୍ତୁ, ନନା କେତେ ପାଟି କଲେଣି। ଜାଣିଲେ କି ନନା? ଚାଲ ଯିବା ଭିତରକୁ, ଚାଲ ବାବାଙ୍କୁ ଦର୍ଶନ କରିବା ଟିକେ। ଇଏ କିଏ ଆଗ ପଶିଗଲାଣି ଗୋଟେ। ମୋ ପାଳି ଗଲା ସେକେଣ୍ଡରେ। ବନ୍ଧୁ, ବାବାଙ୍କ ଦର୍ଶନ କରିଦେବା। ଏଇ ସମୟରେ ଟିକେ ସାଇଲେଣ୍ଟ। ଓ ନନା ମୋତେ ରାଗିଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରିଦିଅ ମନ୍ଦିର। ଭାଇ, ପିଲାଟି କ'ଣ ହେଲା ରେ? ଏ ଭାଇ, ଏ ଦେଖରେ, ପିଲାଟି କ'ଣ ହେଲା? ଏ ଭାଇ, ଦେଖନ୍ତୁ, 2 ଜଣ ମରିଗଲା ପରେ ଲୋକ ଏଠି ଟିକେ ଭିଡ଼ କମିଛି, ନହେଲେ ଆପଣ ତ ଦେଖୁଥିଲେ ଉପରୁ କେତେ ଲୋକ ଥିଲେ। ଓ ଦେଖ ଭିଡ଼ ଭାଇ, କମିବ କ'ଣ? ଦେଖନ୍ତୁ, ଏଇଟା ହେଉଛି ବଡ଼ ମାସ। ବଡ଼ ମାକୁ କେତେ ଲୋକ ଆଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଯୋଉ ଦେଖନ୍ତୁ କେତେ ଲୋକ। ସେକେଣ୍ଡ ବ୍ରିଜ୍ ଅଛି ଆହୁରି, ଆମେ ଯିବୁ ଫେରିବୁ। ଦେଖନ୍ତୁ, ଏଇଟା ହେଉଛି ଆମେ ବଡ଼ ମାସ। ମୋ ବାବାକୁ ଗଲେ। ଚାଲନ୍ତୁ, ଆମେ ଫେରିବା ଏବେ ଗାଁକୁ ଫେରିବା। କ'ଣ କରିବା ଆଉ, ଚାଲ ଯିବା ହାରି ଗାଁକୁ। ଏବେର ଟାଇମ୍ କେତେ ଭାବୁଛୁ ଆପଣ? 5:30 ବାଜି ସାରିଲାଣି। ଯିବୁ ଗାଁକୁ। ଏତେ ଲୋକ ବି ଅଛନ୍ତି। 5:30 ବାଜିଲେ। ହଉ ଚାଲ ଯିବା, ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓ ସୁଟିଂ ଭାବୁଛି ବନ୍ଦ କରିଦେବି। ଓ ପାଣି ଅଛି ନଦୀରେ ତଥାପି ଯେ। ଚାଲ ଯିବା। ଲୋକ ଏଠି ମଜାମସ୍ତି କରୁଛନ୍ତି। ଆଜି ଯେଉଁ 2 ଜଣ ମରିଗଲେ ଭାଇ, କହନା କହନା। ତମେ ଯଦି ସେ କରିଥାନ୍ତା, ମୁଁ ଯଦି ଭିଡ଼ିଓ ବି କରିଦେଇଥାନ୍ତି, ଭିଡ଼ିଓ କରିବା ପରିସ୍ଥିତି ମୁଁ ନଥିଲି। ମୁଁ ବି ବଞ୍ଚିବି ନା ନାହିଁ ଠିକ୍ ନଥିଲି। ଭିଡ଼ିଓ ଯଦି